ନଡ଼ିଆ ସଢ଼େଇ କୋକୋନଟ୍ ସେଲ୍ରେ ଅନେକ ବସ୍ତୁ ତିଆରି ହୁଏ। ଆସନ୍ତୁ ଜାଣିବା ଏହାକୁ କେଉଁ କେଉଁ କାମରେ ଉପଯୋଗ କରାଯାଏ ଏବଂ କେଉଁ ବିଜନେସ୍ କରିପାରିବେ। କୋକୋନଟ୍ ସେଲ୍ ବାଉଲ୍ ଏବଂ କପ୍ ମେକିଂ ବିଜନେସ୍ ବହୁତ ଲାଭକର ବିଜନେସ୍ ଅଟେ। ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟ ହାଉସ୍ରେ ଏହାର ବହୁତ ରିକ୍ୱାର୍ମେଣ୍ଟ ଅଛି। ଯଦି ଏହି ବିଜନେସ୍କୁ କରିପାରନ୍ତି ତେବେ ଗୋଟିଏ ନଡ଼ିଆରେ ଦୁଇଟି ବାଉଲ୍ ତିଆରି ହେବ। ଗୋଟିଏ ବାଉଲ୍ 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ନଡ଼ିଆକୁ ଫ୍ରିରେ ଖାଇବେ କିମ୍ବା ତେଲ ତିଆରି କରି ବିକିପାରିବେ କିମ୍ବା ଡେଡିକେଟେଡ୍ କୋକୋନଟ୍ ପାଉଡ଼ର ତିଆରି କରି ସପିଂ ମଲ୍ରେ କିମ୍ବା ଆମାଜନ୍ ଏବଂ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ଅଧିକ ଦାମ୍ରେ ବିକ୍ରି କରିପାରିବେ। ଗୋଟିଏ ନଡ଼ିଆରେ 4 ଗୁଣା ଦାମ୍ କେବଳ ବାଉଲ୍ ବନେଇକି ମିଳିପାରିବ। ବାଉଲ୍ କିପରି ତିଆରି କରିବେ, କେଉଁଠି ବିକ୍ରି କରିବେ, ଏହି ପ୍ରଡ଼କ୍ଟର କେତେ ଡିମାଣ୍ଡ ଅଛି, ଏହିସବୁର ବିବରଣ ଏହି ଭିଡ଼ିଓରେ ମୁଁ ଦେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଏହି ୱେଷ୍ଟ ଟୁ ୱେଲ୍ଥ ବିଜନେସ୍ର ଲାଭ ନିଅନ୍ତୁ। ନଡ଼ିଆ ସଢ଼େଇ ଗାର୍ମେଣ୍ଟ ଏକ୍ସପୋର୍ଟ ହାଉସ୍ରେ ଡ୍ରେସ୍ର ବଟନ୍ ତିଆରି କରିବା ପାଇଁ ଉପଯୋଗ କରାଯାଏ। ଛୋଟ, ବଡ଼ ଏବଂ ଅନେକ ସାଇଜ୍ର ବଟନ୍ର ମାଙ୍ଗ ଅଛି। ଗୋଟିଏ ବଟନ୍ର ଦାମ 1 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଗୋଟିଏ ନଡ଼ିଆ ସଢ଼େଇ 12ରୁ 25 ବଟନ୍ ତିଆରି ହୋଇଥାଏ। ଏହାକୁ କୋକୋନଟ୍ ସେଲ୍ ବଟନ୍ କୁହାଯାଏ। ଏହା ବିଷୟରେ ବିସ୍ତୃତ ଜାଣକାରୀ ପାଇଁ କୋକୋନଟ୍ ବଟନ୍ ବାୟର୍ ଲେଖିକରି ଗୁଗଲ୍ରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବେଶୀ ଜାଣକାରୀ ମିଳିପାରିବ। ନଡ଼ିଆ ସଢ଼େଇରେ କୋକୋନଟ୍ ସେଲ୍ ବାଉଲ୍, ଚାଏ କପ୍, ଆଇସ୍କ୍ରିମ୍ କପ୍, କି ଚେନ୍, ସାବୁନ କି କେସ୍ ଆଦି ତିଆରି ହୁଏ। ସପିଂ ମଲ୍ରେ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟ ହାଉସ୍ରେ ଏହାର ବହୁତ ରିକ୍ୱାର୍ମେଣ୍ଟ ଅଛି। ଗୋଟିଏ ବାଉଲ୍ 20 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ରିଟେଲ୍ ମାର୍କେଟ୍ରେ ଆମାଜନ୍, ସ୍ନାପ୍ଡିଲ୍, ଫ୍ଲିପକାର୍ଟ ଏବଂ ଜିଓ ମାର୍ଟରେ ଏହା 150 ଟଙ୍କାରୁ 350 ଟଙ୍କା ରେଟ୍ରେ ବିକ୍ରି ହେଉଛି। ଆମାଜନ୍, ଫ୍ଲିପକାର୍ଟ ଏବଂ ସ୍ନାପ୍ଡିଲ୍ରେ ଫ୍ରିରେ ସେଲର୍ ଆକାଉଣ୍ଟ ତିଆରି କରି ଏହି ସପିଂ ସାଇଟ୍ରେ ବିକ୍ରି କରିପାରିବେ। ହୋଲ୍ସେଲ୍ରେ ବାଉଲ୍ ବିକ୍ରି କରିବା ପାଇଁ ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ ଏବଂ ଏକ୍ସପୋର୍ଟର୍ ଇଣ୍ଡିଆ .com କୋକୋନଟ୍ ବାଉଲ୍ ବିକ୍ରି କରିପାରିବେ। ଏଠାରେ ବହୁତ ପରିମାଣରେ ରିକ୍ୱାର୍ମେଣ୍ଟ ଅଛି। 100ରୁ 10,000 ପିସି ବାଉଲ୍ର ରିକ୍ୱାର୍ମେଣ୍ଟ ଏଠି ମିଳିବ। କୋକୋନଟ୍ ବାଉଲ୍ ବାୟର ଲେଖିକରି ଗୁଗଲ୍ରେ ସର୍ଚ୍ଚ କରନ୍ତୁ। କିଛି ଏକ୍ସପୋର୍ଟର୍ ନିଜର ଉପଯୋଗ ପାଇଁ ରେଟ୍ର କୋଟେସନ୍ ମାଗିଥାନ୍ତି। ସେମାନଙ୍କର ସାଇଟ୍କୁ ଯାଇ ଇମେଲ୍ କରନ୍ତୁ ଏବଂ ଫୋନ୍ରେ କଥା ହୁଅନ୍ତୁ ଏବଂ ଟଙ୍କା ଆଡ଼ଭାନ୍ସରେ ନେଇ ମାଲ୍ କୋରିୟର୍ ଦ୍ୱାରା ପଠାଇ ଦିଅନ୍ତୁ। କୋକୋନଟ୍ ସେଲ୍ ଚାର୍କୋଲ୍ ବହୁତ ପରିମାଣରେ ରିକ୍ୱାର୍ମେଣ୍ଟ ଅଛି। କୋକୋନଟ୍ ସେଲ୍ ଆକ୍ଟିଭ୍ ଚାର୍କୋଲ୍ କୁହନ୍ତି। ଏହାକୁ ମେଡ଼ିସିନ୍, ମେଡ଼ିକାଲ୍, ସାବୁନ, ବ୍ୟୁଟି ଫେସିଆଲ୍, ଟୁଥ୍ ପାଉଡ଼ର୍ ଏବଂ ଅଧିକ ଥଣ୍ଡା ପଡ଼ୁଥିବା କଣ୍ଟ୍ରିରେ ସ୍ମୋକ୍ଲେସ୍ କୋଇଲା କି ରୂପରେ ବ୍ୟବହାର କରାଯାଏ। ଏହି କୋଇଲାକୁ ବାଥରୁମ୍, କିଚେନ୍ ଏବଂ ଫ୍ରିଜ୍ରେ ରଖିଥାନ୍ତି। ଏହା ଦୁର୍ଗନ୍ଧକୁ ଅବଶୋଷିତ କରିଥାଏ। ଏହାକୁ ହୋଟେଲ୍ ଏବଂ ଗେଷ୍ଟ ହାଉସ୍ର ରୁମ୍ରେ ରଖନ୍ତି। ଏହା ରୁମ୍ର ଓଡ଼ର୍ ସ୍ମେଲ୍କୁ ସମାପ୍ତ କରେ ଏବଂ ଏୟାର୍ ପ୍ୟୁରିଫିକେସନ୍ ପାଇଁ କାମରେ ଆସେ। ହାଇ କ୍ଲାସ୍ ମେଡ଼ିକାଲ୍ରେ ଏହାକୁ ତକିଆ ଏବଂ ବେଡ଼୍ରେ ୟୁଜ୍ କରାଯାଏ। ଏହାକୁ ଭୟଙ୍କର ଚର୍ମ ରୋଗୀ ପାଇଁ ଏହି ବେଡ଼୍ ଏବଂ ତକିଆକୁ ଶୋଇବା ପାଇଁ ଦେଇଥାନ୍ତି। ଏହା ସ୍କିନ୍ ଇନଫେକ୍ସନ୍କୁ ଦୂର କରିଥାଏ। ବାଉଲ୍ ଏବଂ ବଟନ୍ ତିଆରି କରିବା ପରେ ବଞ୍ଚିଥିବା ସଢ଼େଇର ଛୋଟ ପିସ୍କୁ ଜଳାଇ କରି କୋଇଲା କରନ୍ତି। ଏହା ବିଷୟରେ ବେଶୀ ଜାଣିବା ପାଇଁ ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଆକ୍ଟିଭ୍ ଚାର୍କୋଲ୍ ମେକିଂ ଲେଖିକରି ସର୍ଚ୍ଚ କରନ୍ତୁ।
ଏବଂ ବିକ୍ରି ପାଇଁ ଆକ୍ଟିଭ ଚାର୍କୋଲ୍ ବାୟର୍ ଲେଖିକରି ଗୁଗଲ୍ରେ ସର୍ଚ୍ଚ କରନ୍ତୁ। ବଟନ୍ ଏବଂ ଚାର୍କୋଲ୍ ବାଉଲ୍ କେମିତି ହୁଏ ଜାଣିବା ପାଇଁ ୟୁଟ୍ୟୁବ୍ରେ କୋକୋନଟ୍ ବାଉଲ୍ ମେକିଂ ଲେଖିକରି ସର୍ଚ୍ଚ କରନ୍ତୁ। ଆପଣ ଖାଲି ନଡ଼ିଆ ସଢ଼େଇ ମଧ୍ୟ ବିକ୍ରି କରିପାରିବେ। ଏଥିପାଇଁ କୋକୋନଟ୍ ସେଲ୍ ବାୟର୍ ଲେଖିକରି ଗୁଗଲ୍ରେ ସର୍ଚ୍ଚ କରନ୍ତୁ। ନଡ଼ିଆର ସମସ୍ତ ଭାଗ ଉପଯୋଗରେ ଆସିଥାଏ। ନଡ଼ିଆ ସଢ଼େଇ, କୋୟର୍ ୟାର୍ନ ଏବଂ କୋୟର୍ ପିଟ୍ ସବୁ ବିକ୍ରି ହେଉଛି। କୋକୋନଟ୍ ସେଲ୍ କପ୍, ପେନ୍ ଷ୍ଟାଣ୍ଡ, କିଚେନ୍, ଆଇସ୍କ୍ରିମ୍ କପ୍, ବାୱେଲ୍ ତିଆରି କରିବା ପାଇଁ ନଡ଼ିଆକୁ ଆରି ବ୍ଲେଡ଼୍ରେ ସାଇଜ୍ ହିସାବରେ କଟାଯାଏ। ଫାଇଲ୍ ଏବଂ ସିରିଜ୍ କାଗଜରେ ଏହାକୁ ଘିସି କରି ପ୍ଲେନ୍ କରାଯାଏ ଏବଂ ଫେଭିକଲ୍ ଲଗାଇ କପ୍ର ହ୍ୟାଣ୍ଡେଲ୍କୁ ସେଟ୍ କରନ୍ତି। ଲ୍ୟାକର୍ ବାର୍ନିସ୍ ଲଗାଇ ବାଉଲ୍ ଏବଂ କପ୍କୁ ପଲିସ୍ କରି ଏଥିରେ ଚମକ ଦିଅନ୍ତୁ। ଏହି ବ୍ୟାପାରଟି କରି ବହୁତ ଟଙ୍କା ରୋଜଗାର କରନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ମୋର ଚ୍ୟାନେଲ୍ ବିଶେଷ ଜାଣିବା କଥାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।